କୃଷ୍ଣ ଠାକୁର ପୁତୁନା ଆଉ ବକାସୁରକୁ ବଧ କରିସାରିଲା ପରେ କଂସ କ୍ରୋଧରେ ପୁଣି ଆସିକି ଆଉ ଗୋଟେ ରାକ୍ଷସକୁ ପଠେଇଲା କୃଷ୍ଣକୁ ମାରିବା ପାଇଁ। ସେ ରାକ୍ଷସର ନାଁ ଥିଲା ଅଘାସୁର। ତା ନାଁ ଅଘାସୁର ଏଇଥିପାଇଁ ଥିଲା କି ସେ ଦେଖିବାକୁ ଗୋଟେ ବିରାଟ ପରି ସର୍ପ ପରି ଦେଖିବାକୁ, ସେଇଥିପାଇଁ ତା ନାଁ ଥିଲା ଅଘାସୁର। ଆଉ ଏମିତିରେ ବି ଏହି ରାକ୍ଷସ କୃଷ୍ଣ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲା, କାରଣ କୃଷ୍ଣ ଯେଉଁ ପୁତୁନା ଆଉ ବକାସୁରକୁ ଯେଉଁ ବଧ କରିଦେଲା, ସେଇ ପୁତୁନା ଆଉ ବକାସୁରର ଇଏ ଭାଇ ଥିଲା ଅଘାସୁର। ସେଇଥିପାଇଁ ସେ ପ୍ରତିଶୋଧ ନେବା ପାଇଁ ବି ଚାହୁଁଥିଲା। ତ ସେ ନିଜର ଗୋଟେ ନିଜର ଯେଉଁ ଦେଖିବାକୁ ସାପ କରିଥିଲା ସେ ଅସୁରଟା, ତ ସେ ନିଜର ବିରାଟ ଗୋଟେ ସର୍ପର ରୂପ ନେଇକି କୃଷ୍ଣକୁ ମାରିବା ପାଇଁ ବୃନ୍ଦାବନ ଗ୍ରାମକୁ ଗଲା। ସେଠି ଯାଇକି ଦେଖିଲା ଯେ କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ସେ ବଣରେ, ବୃନ୍ଦାବନ ଗ୍ରାମର ବଣରେ ଖେଳୁଛି। ତ ସେୟା ଦେଖିକି, ତ ରାକ୍ଷସ ସେୟା ଦେଖିକି ସେ ଗୋଟେ ଜାଗାରେ ତାର ବିରାଟ ବଡ଼ ପାଟିକୁ ଆଁ କରି ଖୋଲିକି ଶୋଇକି ରହିଲା। ରହିଲା, କୃଷ୍ଣ ଯାଇକି ତା ପାଟିରେ କେତେରେ ଭିତରକୁ ଚାଲିଗଲେ, ସେ ପାଟିକୁ ଫଟକିନା ବନ୍ଦ କରିଦେଲା। ଯେତେବେଳେ ବନ୍ଦ କରିଦେଲା, କୃଷ୍ଣ ତାର ମୁଣ୍ଡକୁ ପୁରା ଚିରିକି ବାହାରକୁ ପଳେଇ ଆସିଲା। ତ ସେଇଠି ତା ମୁଣ୍ଡକୁ ଯେଉଁ ଚିରିକି ବାହାରକୁ ପଳେଇ ଆସିଲା, ସେଇ କାରଣରୁ ସେଇ ଅଘାସୁର ମରିଗଲା।